ପଶିକି ରହୁଛୁ ବୁଝିପାରିଲେ। ଆଉ ହଇରାଣ ବହୁତ ଏବେ ହଉଛୁ। ସେଠି ଯୋଉ ଆପଣ ଯୋଉଠି କାମ କରୁଛନ୍ତି ଯୋଉ କମ୍ପାନୀ ମାଧ୍ୟମରେ ଆପଣ କମ୍ପାନୀ ଯୋଉ କାମ କରୁଛନ୍ତି କିଛି ପ୍ରଶାସନ କି କମ୍ପାନୀ ତରଫରୁ କିଛି ଆପଣଙ୍କୁ ସହଯୋଗ ମିଳୁଛି, କିଛି ଖାଦ୍ୟପେୟ କିଛି ବ୍ୟବସ୍ଥା ରହୁଛି ଆପଣଙ୍କ ପାଇଁ? କିଛି ନାହିଁ ସାର୍, କୌଣସି ଖାଦ୍ୟପେୟ ନାହିଁ ଆଉ ପ୍ରଶାସନ କୌଣସି ସହଯୋଗ ନାହିଁ। ତ ଆପଣ ମାନେ ଓଡିଶା ଯୋଉ ନମ୍ବର ଅଛି ଟୋଲ ଫ୍ରି ନମ୍ବର ଅଛି ସେଠି କଲ୍ କରିଥିଲେ କି ଆପଣ? ଯୋଉ ଟୋଲ ଫ୍ରି ନମ୍ବର ଦେଇଛି ଆପଣ କମ୍ପ୍ଲେନ କରିବା ପାଇଁ ଆପଣ ଦେଇଛି ହେଲା, ତ ସେଥିପାଇଁ ଆପଣ ଓଡିଶାକୁ ଯୋଉ ସରକାରକୁ ଜଣେଇବା ପାଇଁ ଯୋଉ କମ୍ପ୍ଲେନ ନମ୍ବର ଦେଇଛି ଆପଣ ଜଣେଇଛନ୍ତି ସେଠି ନମ୍ବରକୁ? ନାହିଁ। ଆପଣ ସେ ନମ୍ବରକୁ ଚେଷ୍ଟା କରନ୍ତୁ କଲ୍ କରିବାକୁ ଏବଂ ଆପଣଙ୍କ ଯୋଉ ରହିଛି ଆପଣଙ୍କର ସମସ୍ୟା ଯାହା ରହିଛି ଆମେ ଓଡିଶା ପ୍ରଶାସନକୁ ଆମେ ମଧ୍ୟ ଗଣମାଧ୍ୟମ ଆମର ଯୋଉଠି ଗଣମାଧ୍ୟମ ପ୍ରତିନିଧି ଆମେ ରହୁଛୁ ଯାହା ନିହାତି ଆମର କର୍ତ୍ତବ୍ୟ ରହୁଛି ଆମେ ଜଣେଇବୁ। ତ ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ସୁରେଶ କର ମଧ୍ୟ ଆପଣ ଫୋନ ଯୋଗେ ଅଛନ୍ତି। ସୁରେଶ କର କଣ କହିବେ ଆପଣ ଏଥିପାଇଁ କଣ କହିବେ? ହଁ ପ୍ରତାପ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଦୀର୍ଘ 2-3 ଦିନ ଧରି ଆମକୁ ବିଭିନ୍ନ ସ୍ଥାନରୁ ଫୋନ ଆସୁଛି। ଆମେ ବି କଣ କରିପାରିବା, ଆମେ ବି ଖବର ମାଧ୍ୟମରେ ସରକାରଙ୍କୁ ଜଣାଇ ଦଉଛୁ ଯେ ଦାଦନ ଶ୍ରମିକ ମାନେ ଏଠି ସେଠି ଫସି ରହିଛନ୍ତି। ସରକାର ବି ଚେଷ୍ଟା ଚାଲିଛନ୍ତି 100% ଚେଷ୍ଟା କରି ସେମାନଙ୍କୁ ଉଦ୍ଧାର କରୁଛନ୍ତି, ବା ସମ୍ଭବ ନୁହେଁ। ଗାଡି ମଟର ସବୁ ବନ୍ଦ ଲକଡାଉନରେ। ତେଣୁ ହୁଏତ ଜଣେ 2 ଜଣ କୌଣସି ଜାଗାରେ ଫସିଥିଲେ ଯଥା ସମ୍ଭବ ସେମାନେ ଚେଷ୍ଟା କରି ଅଲ୍ଟରନେଟିଭ ୱେରେ ଆଣିପାରୁଛନ୍ତି, କିନ୍ତୁ କୌଣସି ଜାଗାରେ ଅଧିକ ଶ୍ରମିକ ମାନେ ଫସିଥିଲେ ସେ ଆଣିବା ପୁରା କଷ୍ଟକର ହେଉଛି। ହେଲେ ବି କଣ କରିବା, ଯେହେତୁ ଆମ ଏ ବିଭିନ୍ନ ଅଞ୍ଚଳରୁ ଆମେ ଯେହେତୁ ଗଣମାଧ୍ୟମରେ କାମ କରୁଛନ୍ତି ଆମର ନମ୍ବର ସେମାନେ ସଂଗ୍ରହ କରି ଆମକୁ ତାଙ୍କର ଭିଡିଓ ଏବଂ ତାଙ୍କର ଦୁଃଖ କଥା ଜଣାଉଛନ୍ତି। ତେଣୁ ଆମର ବି କର୍ତ୍ତବ୍ୟ ଅନୁସାରେ ଆମେ ମଧ୍ୟ ରାଜ୍ୟ ସରକାର ପ୍ରଶାସନକୁ ପ୍ରତି ସଜାଗ କରାଇ ଦଉଛୁ। ଧନ୍ୟବାଦ ଆପଣଙ୍କର ସମ୍ପୂର୍ଣ୍ଣ